ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭାଟିକନରେ ଗୋଟେ ଅତି ସୁନ୍ଦର ଏନ୍ଭାୟରମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନ୍ଭାୟରମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସାର୍ ଦେଖନ୍ତୁ, ମୁଁ କାଲି କୋର୍ଟରେ କହିଥିଲି ଯେ ଏଇଟା ମୃଣାଳିନୀ ପାଢ଼ୀରେ ବି ଆମେ ସେୟା ଦେଖିଲୁ, ଯେତେବେଳେ ଭଙ୍ଗା ହେଉଥିଲା, ଭଙ୍ଗା କ'ଣ ହେଉଥିଲା, 6 ଷ୍ଟୋରୀ 7 ଷ୍ଟୋରୀର ଲଜ୍ ଆପଣ ପୁରୀ ଚାରିପଟେ ଚାରିପକ୍ଷ ମନ୍ଦିର ଚାରିପକ୍ଷରେ ଥିଲା, ସିଏ ଲଜ୍ ଯେଉଁଗୁଡ଼ାକ ସବୁ ଇଲିଗାଲ୍ ଲଜ୍ ତିଆରି ହୋଇଥିଲା, ତାକୁ ଆମେ କିଣିକିରି ତାକୁ ଭାଙ୍ଗିଲୁ, ସେଇଟା ଭଗବାନଙ୍କ ପାଇଁ ଭଲ ଏଇଟା, ସେଇଟା ଭଗବାନଙ୍କ ପାଇଁ ଖରାପ, ମୁଁ ବୁଝିପାରୁନି। ସେଥିରେ ଲୋକ ଅବଜେକ୍ଟ କଲେ, ସେଥିରେ ଆସିଲେ ପିଆଇଏଲ୍ରେ, ମୃଣାଳିନୀ ପାଢ଼ୀରେ 3 ଜଜେସ୍ ବେଞ୍ଚ ଏକ୍ଜଷ୍ଟିଭ୍ ଜଜ୍ମେଣ୍ଟ ଦେଲେ ଯେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି ଠିକ୍ କରୁଛି। ତାପରେ ଇଏ ପ୍ରୋଗ୍ରାମ୍ ହେଲା, କାରଣ ସେଇ ଜଜ୍ମେଣ୍ଟରେ କୁହାଗଲା ଯେ ଚତୁର୍ପକ୍ଷକୁ ଗୋଟେ ଭଲ ଏନ୍ଭାୟରମେଣ୍ଟ କ୍ରିଏଟ୍ କରନ୍ତୁ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭାଟିକନରେ ଗୋଟେ ଅତି ସୁନ୍ଦର ଏନ୍ଭାୟରମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନ୍ଭାୟରମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସାର୍ ସେ ଏଇଟା କ'ଣ ତାଙ୍କର ବ୍ୟକ୍ତିଗତ କାମ କି ଏଇଟା ମୋର ବ୍ୟକ୍ତିଗତ କାମ, ନା ଏଇଟା କଲେକ୍ଟରର ବ୍ୟକ୍ତିଗତ କାମ, ନା ଏଇଟା କାହାର ବ୍ୟକ୍ତିଗତ କାମ, ଇଏ ଆମ ସମସ୍ତଙ୍କର କାମ। ସୋ ଆଇ ୱୁଡ଼ ଅପିଲ୍ ଅଗେନ୍, ୟା ପରେ ଲେଟ୍ ଦେୟାର ବି ନୋ ଫର୍ଦର କଣ୍ଟ୍ରୋଭର୍ସି, ଲେଟ୍ ଦେୟାର ବି ନୋ ଫର୍ଦର କ୍ୱେଶ୍ଚିନ୍ ମାର୍କ କି ଆଇନ ଅଛି କି ଆଇନ ନାହିଁ। କାମ ସରୁ, ସମସ୍ତେ କାମନା କରନ୍ତୁ କେମିତି କାମ ଯେତେ ଶୀଘ୍ର ହେବ ସରିଯିବ, ତାକି ମନ୍ଦିରକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ, ଏବଂ ଅବଭିଅସ୍ଲି ମନ୍ଦିର ପାଚେରୀକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ, କେହି ଆମେ କଳ୍ପନା କରିପାରିବୁନି କିଛି ଡ୍ୟାମେଜ୍ ହେବ କି ମନ୍ଦିରକୁ, ତେଣୁ ଏ କଥା କହିବା ବାର ବାର ଏଇଟା ମୁଁ ଭାବୁଛି ହୀନ ରାଜନୀତି ଥିଲା। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।